ଗୁରୁ ପିତାମାତା, ଗୁରୁ ବନ୍ଧୁ ସଖା, ସେ ଯେ ଅନ୍ଧାରେ ଆଲୋକର ରେଖା, ଗୁରୁ ଭକ୍ତି ଜ୍ଞାନ, ଗୁରୁ ଭଗବାନ। ଆଜି ବ୍ୟଙ୍ଗାତ୍ମକ ଢଙ୍ଗରେ ବ୍ୟଙ୍ଗ କବିତାର ଛଳରେ ଆମେ ଜାଣିବା ବାସ୍ତବିକ ଆଜି ଦୁନିଆରେ ଗୁରୁ ଆଉ ଶିଷ୍ୟର ସମ୍ପର୍କ କ'ଣ। ଆଗେ କହୁଥିଲେ ଆଗେ କହୁଥିଲେ ଗୁରୁ ଏକା ସିନା ସାହା ଭରସା ଏ ସଂସାରୁ ତାରିବା ପାଇଁ, ଶିଷ୍ୟ ହୋଇ ଆମେ କିପରି ମାପିବା ତାଙ୍କରି ଦକ୍ଷତା ଭାଇ। ଓ ଅଭାଷା ଆମକୁ ଯିଏ ଶିଖେଇଲା ଖୋଜୁଛି ମୁଁ ସେଇ ଗୁରୁ। ୱା ଅଭାଷା ଆମକୁ ଯିଏ ଶିଖେଇଲା ଖୋଜୁଛି ମୁଁ ସେଇ ଗୁରୁକୁ, ପାଇଲେ ପୂଜିକି ଉପାଣି ଦିଅନ୍ତି ମୂଳ ସହିତ ତାର ଚିରକୁ। ଓ ଶୁଣ ସ୍କୁଲ ପିଲା, ଗୁରୁଙ୍କ ବାଜିଲାଣି ଡାଲା ରେ, ସ୍କୁଲ ପିଲା ଗୁରୁଙ୍କ ବାଜିଲାଣି ଡାଲା। ଏବେ ତ ଆଉଟେ ବାଇଗଣଟେ ଟମାଟୋ ହିନ୍ଦି ମାଷ୍ଟରଟେ ହବ। ଗୁରୁ ବ୍ରହ୍ମା, ଗୁରୁ ବିଷ୍ଣୁ, ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରୁବେ ନମଃ। ପ୍ରଣାମ ଗୁରୁଦେବ। ଅର୍ଗସ ନ୍ୟୁଜର ଗୁରୁ ଦିବସୀୟ କବିତା ଆସର ଆଜି ରାତି 10:30। जदि आपण को आम वीडियो भल लगा तबे आम चैनल को लाइक, शेयर और सब्सक्राइब करने को जमा भी भूलु ना।